ତ ଗୀତ ଏବେ ରେଡ଼ି ହେଉଛେ, ତ ମୁଇଁ ଆଉ ଥରେ ଯେତେବେଳେ ଲାଇଭ୍ ଆସ୍ମି ତ ଫିର୍ ଅପଡ଼େଟ୍ ଦେମି ଆପଣଙ୍କୁ ମୋର ଗୀତର। ବହୁତ ଜଲ୍ଦି ଆସ୍ବା ବାକି, ଏତ୍କି ଜାଣିଥନ୍ ନଭେମ୍ବର ଲାଷ୍ଟ ଆଡ଼େ ଆସିଯିବା, ନାଇଁ ତ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଆସିଯିବା। ଅପକମିଂ ନୂଆ ନୂଆ ଗୀତର ଫିର୍ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପଶ୍ଚିମ ଓଡ଼ିଶାର ମୋଷ୍ଟ ପପୁଲାର ସିଙ୍ଗର ନୀଲ ସାଗର କେ ନେଇକରି ଫିର୍ ଗୋଟେ ଧମାକେଦାର ଅପଡ଼େଟ୍ ଆସିଛି। ଭିଡ଼ିଓକେ ମୂଲ କରବାର ଆଗରୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଭିଡ଼ିଓକେ ଲାଷ୍ଟ ତକ ଦେଖନ୍, ଆଉ ଏନ୍ତା ନୂଆ ନୂଆ ଗୀତର ଅପଡ଼େଟ୍ ବିଷୟରେ ଜାଣିବାର ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ନିଜର ସୁନ୍ଦର ଭଏସ୍ ଲାଗି ସାରା ପଶ୍ଚିମ ଓଡ଼ିଶାଥି ଏବେ ଟ୍ରେଣ୍ଡିଂରେ ଅଛନ୍ ସିଙ୍ଗର ନୀଲ ସାଗର। ତାଙ୍କର ଯେତେ ବି ଗୀତମାନେ ରିଲିଜ୍ ହେଉଛି, ସେଟା ଷ୍ଟୁଡ଼ିଓ ଭର୍ଜନ ହେଉ କି ଆଉଟଡୋର ଭର୍ଜନ ହେଉ, ସବୁ ଗୀତମାନେ ମିଲିୟନ ଉପରେ ଭ୍ୟୁ ଯାଉଛି। ସିଙ୍ଗର ନୀଲ ସାଗରକେ ନେଇକରି ଡାର୍ଲିଂ, କଲଙ୍ଗ, ୱକ୍ ଏନ୍ତା ଜବରଦସ୍ତ ଗୀତମାନେ ରିଲିଜ୍ ହେବାର ପରେ ଆପଣମାନେ ତାଙ୍କର ନୂଆ ଗୀତକେ ବହୁତ ଦିନ ୱେଟିଂ କରିଛନ୍। ୟୁଟ୍ୟୁବ୍ ଚ୍ୟାନେଲ ନୀଲ ସାଗର ମ୍ୟୁଜିକାଲ ପ୍ରେଜେନ୍ସରେ ଫିର୍ ଗୋଟେ ଧମାକେଦାର ଗୀତଟେ ରିଲିଜ୍ ହେବାରକେ ଯାଉଛି, ଯେନ୍ ଗୀତର ନାଁ ହେଉଛି ମୋହନୀ। ସିଙ୍ଗର ନୀଲ ସାଗର ଗାଇଥିବାର ମୋହନୀ ଗୀତର ଷ୍ଟୁଡ଼ିଓ ଭର୍ଜନଟା ରିଲିଜ୍ ନା ହୁଏ, ଡାଇରେକ୍ଟଲି ଆପଣମାନେ ଗୀତର ଭିଜୁଆଲ୍ଟା ଦେଖବାର୍କେ ପାଇବେ। ସିଙ୍ଗର ମଣ୍ଟୁ ଛୁରିଆଙ୍କର ସମ୍ବଲପୁରୀ ମଜା ଗୀତଟା ଯେନ୍ତା ସମ୍ବଲପୁରୀ ଭାଷା ସଂସ୍କୃତି ଉପରେ ଆଧାରିତ ଅଛି, ସେନ୍ତା ସୋର୍ସରୁ ଜଣାପଡ଼ିଛି ଯେ ସିଙ୍ଗର ନୀଲ ସାଗର ଗାଇଥିବାର ମୋହନୀ ଗୀତଟା ସମ୍ବଲପୁରୀ ଭାଷା ସଂସ୍କୃତି ଆଉ ପରମ୍ପରା ଉପରେ ଆଧାରିତ ଅଛି, ଆଉ ଗୀତଟା ଗୋଟେ ହାଇ ବଜେଟ୍ର ପ୍ରୋଜେକ୍ଟ ହେବାର୍କେ ଯାଉଛେ ବୋଲି ଜଣାପଡ଼ୁଛି। ମୋହନୀ ଗୀତଟା ଯେନ୍ତା ଧମାକେଦାର ହେଇଛି, ତାର ଭିଡ଼ିଓଗ୍ରାଫି ବି ବହୁତ ହାଇ କ୍ୱାଲିଟି ହେବାର୍କେ ଯାଉଛେ ବୋଲି ସୋର୍ସରୁ ଜଣାପଡ଼ୁଛି। ମୋହନୀ ଗୀତର ଡିଓପି ଏଡିଟ୍ ଆଉ ଡାଇରେକ୍ସନ୍ ଅଛନ୍ ବର୍ତ୍ତମାନର ମୋଷ୍ଟ ପପୁଲାର ଏଡିଟର ଟୁବୁଲ ସିଂ। ତାଙ୍କ ଡିଓପିରେ ଆପଣମାନେ ସମ୍ବଲପୁର ବାଦାମବାଡ଼ି, ୱକ୍, ଶ୍ରାବଣ ବର୍ଷା ପାନି ଏନ୍ତା ଜବରଦସ୍ତ ଗୀତମାନେ ଦେଖିସାରିଛନ୍। ମୋହନୀ ଗୀତର ଲିରିକ୍ସ ଆଉ ମ୍ୟୁଜିକ୍ରେ କିଏ ଅଛନ୍ ସେଟା ଆପଣମାନଙ୍କ ଲାଗି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛେ। ୟୁଟ୍ୟୁବ୍ ଚ୍ୟାନେଲ ନୀଲ ସାଗର ମ୍ୟୁଜିକାଲରେ ସିଙ୍ଗର ନୀଲ ସାଗରକେ ନେଇକରି ତୋର ପାୟଲିଆ ଗୀତଟା ରିଲିଜ୍ ହେବାର ପରେ ମୋହନୀ ଗୀତଟା ବହୁତ ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲ ନୀଲ ସାଗର ମ୍ୟୁଜିକାଲରେ ରିଲିଜ୍ ହେଇଯିବା। ଆପଣମାନେ ଏଇ ଗୀତକେ ଦେଖବାର ଲାଗି କେତେ ୱେଟିଂରେ ଅଛନ୍ ଆମର କମେଣ୍ଟ ବକ୍ସରେ କମେଣ୍ଟ କରୁନ୍, ଆଉ ୟୁଟ୍ୟୁବ୍ ଚ୍ୟାନେଲ ନୀଲ ସାଗର ମ୍ୟୁଜିକାଲକେ ସବସ୍କ୍ରାଇବ କରିଦେଉନ୍, ଯାହାଦ୍ୱାରା କି ମୋହନୀ ଗୀତଟା ରିଲିଜ୍ ହେଲେ ଆପଣମାନେ ପହିଲା ଦେଖିପାରିବେ। ଆଜିର ଭିଡ଼ିଓରେ ମୋଷ୍ଟ ପପୁଲାର ସିଙ୍ଗର ନୀଲ ସାଗରକେ ନେଇକରି ଧମାକେଦାର ଅପଡ଼େଟ୍ଟେ ଥିଲା। ଆମର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ଦବାଇଦେବେ, ଯାହାଦ୍ୱାରା କି ଏନ୍ତା ନୂଆ ନୂଆ ଗୀତର ଅପଡ଼େଟ୍ମାନେ ପାଇପାରିବେ। ଧନ୍ୟବାଦ। ଜୟ ହିନ୍ଦ୍, ଜୟ କୁଶଳ।